ନମସ୍କାର ଫ୍ରେଣ୍ଡ, ମୁଁ ରିୟା ଆପଣମାନଙ୍କୁ କିଛି ଅଜଣା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ପ୍ରାୟ ଅନେକ ଛୋଟ ବଡ଼ ଝରଣା ଦେଖିଥିବେ। ସେହି ଝରଣାରେ ଆପଣ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ଆନନ୍ଦ ନେଇଥିବେ। ଫ୍ରେଣ୍ଡସ୍, ଆମ ଦୁନିଆରେ ଅନେକ ଗୁଡ଼ିଏ ଝରଣା ରହିଛି, ଯାହା ନିଜ ନିଜ ବିଶେଷତ୍ୱ ପାଇଁ ପ୍ରସିଦ୍ଧ ରହିଛି। ଯେପରିକି ଝରଣା କେଉଁ ଝରଣା ଦେଖିବା ପାଇଁ ସୁନ୍ଦର ତ କେଉଁ ଝରଣା ତା'ର ବିଶାଳତା ପାଇଁ ପ୍ରସିଦ୍ଧ, ଆଉ କେତେକ ଝରଣା ଆରୋଗ୍ୟକାରୀ ଝରଣା ପାଇଁ ମଧ୍ୟ ପ୍ରସିଦ୍ଧ ରହିଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି, ଆମ ଦେଶ ଭାରତରେ ଏମିତି ଗୋଟିଏ ଝରଣା ରହିଛି ଯାହାର ପାଣି ପାପୀ ଲୋକମାନଙ୍କୁ ସ୍ପର୍ଶ କରେ ନାହିଁ। ଫ୍ରେଣ୍ଡସ୍, ଏହି କଥାଟି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ୍ୟ। ସାଧାରଣ ଲୋକମାନଙ୍କ ଠାରୁ ଆରମ୍ଭ କରି ବୈଜ୍ଞାନିକମାନଙ୍କୁ ମଧ୍ୟ ଏହି ଝରଣାର ରହସ୍ୟ ଚକିତ କରିଦେଇଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଝରଣା ବିଷୟରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ କିଛି ଅଜଣା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲର ଭଲ ଭଲ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ଭାରତରେ ଥିବା ଏହି ରହସ୍ୟମୟ ଝରଣାଟି ସାରା ଦୁନିଆରେ ଏହାର ବିଶେଷତ୍ୱ ପାଇଁ ପ୍ରସିଦ୍ଧ ରହିଛି। ଏହି ଝରଣାର ପାଣି ସମସ୍ତ ମନୁଷ୍ୟମାନଙ୍କୁ ସ୍ପର୍ଶ କରିନଥାଏ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ୍ୟ। ଏହି ଝରଣାର ନାମ ହେଉଛି ବସୁଧାରା ଫଲ୍ସ। ଏହି ଝରଣାଟି ଆମ ଦେଶ ଉତ୍ତରାଖଣ୍ଡ ରାଜ୍ୟର ବଦ୍ରିନାଥ ଧାମଠାରୁ 8 କିଲୋମିଟର ଦୂରରେ ରହିଛି। ଏହି ଜଳଧାରାଟି ପ୍ରାୟ 400 ଫୁଟ ଉଚ୍ଚତାରୁ ତଳକୁ ପ୍ରବାହିତ ହେଉଛି, ଯାହା ସମସ୍ତ ମନୁଷ୍ୟମାନଙ୍କ ଶରୀରକୁ ଏହି ଝରଣାର ପାଣି ସ୍ପର୍ଶ କରିନଥାଏ। ପୁରାଣ ମତରେ ଏହା ଅଷ୍ଟବସୁ ଋଷିମାନଙ୍କ ତପସ୍ୟାର ସ୍ଥଳୀ ଥିଲା। ତାଙ୍କ ତପସ୍ୟା ବଳରେ ଏହି ଝରଣା ସୃଷ୍ଟି ହୋଇଛି, ଯାହାର ରାସ୍ତାରେ ଅନେକ ଗୁଡ଼ିଏ ଜଡ଼ିବୁଟି ରହିଛି, ଯାହାକୁ ଝରଣା ଅତିକ୍ରମ କରି ଆସୁଛି। ତେଣୁ ଏହି ଝରଣାରେ ଗାଧୋଉଥିବା ବ୍ୟକ୍ତି ସମ୍ପୂର୍ଣ୍ଣ ନିରୋଗୀ ହେବା ସହ ଅଷ୍ଟବସୁ ଋଷିମାନଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିଥାଏ। କିନ୍ତୁ କୁହାଯାଏ ଯେ ଏହି ଝରଣାର ପାଣି ପାପୀ ଲୋକମାନଙ୍କୁ ସ୍ପର୍ଶ କରିନଥାଏ, ଯେଉଁଥିପାଇଁ ପ୍ରାୟ ଲୋକ ନିଜ ଅପମାନକୁ ଲୁଚାଇବା ପାଇଁ ଏଠାକୁ ଆସିଲେ ମଧ୍ୟ ଏହି ଝରଣାର ପାଣିରେ ଗାଧୋଇବା ପାଇଁ ଇଚ୍ଛା କରିନଥାନ୍ତି। ପୁରାଣ କଥା ଅନୁସାରେ ପଞ୍ଚୁ ପାଣ୍ଡବ ଭାଇମାନଙ୍କ ମଧ୍ୟରୁ ସହଦେବଙ୍କ ମୃତ୍ୟୁ ଏହି ସ୍ଥାନରେ ହୋଇଥିଲା ଓ ଅର୍ଜୁନ ମଧ୍ୟ ଏହି ସ୍ଥାନରେ ତାଙ୍କ ଗାଣ୍ଡିବ ହଜାଇ ଦେଇଥିଲେ। ସେଇଥିପାଇଁ ଏହି ସ୍ଥାନଟି ପବିତ୍ର ଓ ପୁଣ୍ୟ ଆତ୍ମାମାନଙ୍କ ପାଇଁ ଅଟେ। ଫ୍ରେଣ୍ଡସ୍, ଏହି ଝରଣାକୁ ଦେଖିବା ପାଇଁ କେବଳ ଆମ ଦେଶରୁ ନୁହେଁ, ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଆସିଥାନ୍ତି। ଏହାକୁ ଅନେକ ବୈଜ୍ଞାନିକ ମଧ୍ୟ ପରୀକ୍ଷା କରିସାରିଲେଣି, କିନ୍ତୁ ଏହି ଝରଣାର ରହସ୍ୟ ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଯାଇଛି। କିଛି ଲୋକ କୁହନ୍ତି ଯେ ଏହା ଶ୍ରୀ ହରି ବିଷ୍ଣୁଙ୍କ ଚମତ୍କାର। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ କିଛି ଅଜଣା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।